ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ, ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଦୁଇଟି କଥା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ପ୍ରଥମ କଥା ହେଉଛି କଂଗ୍ରେସ ଅଫିସର ରିନୋଭେସନ ନବୀକରଣ ନାଁକୁ ନେଇକରି ଯେଉଁଭଳି ଭାବରେ କିଛି ଗଣମାଧ୍ୟମ ଅପପ୍ରଚାର ଚଳାଇଛନ୍ତି, କିଛି ମାନେ ଉଦ୍ଦେଶ୍ୟମୂଳକ ଭାବରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିରେ ଯେଉଁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନାଁକୁ ଟଣା ହେଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ ଏବଂ ଏ କଥା ସମ୍ପୂର୍ଣ୍ଣ ମିଥ୍ୟା କପୋଳ କରୁଛୁ। କଂଗ୍ରେସ ଅଫିସକୁ କୌଣସି PPP ମୋଡ଼ରେ ଦିଆହେଉନାହିଁ। ଯଦି ତାଙ୍କ ପାଖରେ କିଛି ତଥ୍ୟଗତ ଅଛି, ସେ ତାକୁ ସର୍ବସାଧାରଣ ପ୍ରକାଶ କରୁ, ନଚେତ କ୍ଷାନ୍ତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାଲେଶ୍ୱର, ଆଜ୍ଞା, ଏ ନେଇ କ'ଣ କହିବି? ମୁଖ୍ୟମନ୍ତ୍ରୀ ଗସ୍ତ ବାଲେଶ୍ୱରକୁ ଆସୁଛନ୍ତି, ସ୍ୱାଗତ। ମୁଖ୍ୟମନ୍ତ୍ରୀ ଯାହା ହେଉ ବାଲେଶ୍ୱର ଆସୁଛନ୍ତି, 2 ବର୍ଷ ପରେ ଉପନିର୍ବାଚନର 2 ବର୍ଷ ପରେ ବାଲେଶ୍ୱର ଆସୁଛନ୍ତି। କିନ୍ତୁ ମୋର ମୁଖ୍ୟମନ୍ତ୍ରୀ କିଛି ପ୍ରଶ୍ନ। ପ୍ରଥମ କଥା ହେଉଛି ମୁଖ୍ୟମନ୍ତ୍ରୀ ଯାହା ଉଦ୍ଘାଟନ କରିବାକୁ ଆସୁଛନ୍ତି, ଶୁଭାରମ୍ଭପୁର ଫ୍ଲାଏଓଭର ଉଦ୍ଘାଟନ କରି ଆସୁଛନ୍ତି, ଇଏ ହେଉଛି କଂଗ୍ରେସ ସରକାର ସମୟର ପ୍ରୋଜେକ୍ଟ। ତତ୍କାଳୀନ UPA ସରକାର ସମୟରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ 5ଟି ଫ୍ଲାଏଓଭରର ଆପ୍ରୁଭ୍ କରାଇଥିଲେ। ଗୋଟେ ସ୍ୱର ତାମୁଳିଆ ସରିଯାଇଛି, ଶୁଭାରମ୍ଭପୁର ଆଉ ଜଳେଶ୍ୱର 2ଟି କାମ ଚାଲିଛି। ଶୁଭାରମ୍ଭପୁର କାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ତ ଇଏ ବହୁତ ବିଳମ୍ବ ହୋଇଛି। ବିଳମ୍ବ ହେଲେ ବି କାଲି ଉଦ୍ଘାଟନ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସାର୍ ଆପଣ। କିନ୍ତୁ 22 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଅକୁଣ୍ଠ ସମର୍ଥନ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ବାଲେଶ୍ୱର ଅକୁଣ୍ଠ ସମର୍ଥନ ପାଇବା ପରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କ ପାଇଁ କରିଛନ୍ତି କ'ଣ? ମୋର ସେଇଟା ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ବିଜୁ ଜନତା ଦଳ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମି ବିକାଶ ଦିଗରେ ଗୋଟେ କିଛି କରିଛନ୍ତି? ଜବାବ ରଖନ୍ତୁ। ରୋଜଗାର ପାଇଁ ବେକାର ଯୁବକ ଯୁବତୀ ରୋଜଗାର ପାଇଁ କ'ଣ ଯୋଜନା କରିଛନ୍ତି? କେତେଟା ଇଣ୍ଡଷ୍ଟ୍ରି ଆଣିଛନ୍ତି? ଗୋଟେ ଛୁଞ୍ଚି କାରଖାନା ଆଣିବା ପରିବର୍ତ୍ତେ ସମ୍ପୂର୍ଣ୍ଣ କଳକାରଖାନା ତାଙ୍କ ସମୟରେ ବନ୍ଦ ହୋଇଯାଇଛି, ତା ପାଇଁ ମଧ୍ୟ କିଛି ପଦକ୍ଷେପ। ଏଲେ ବିରୋଧ କରିବ କିଏ କଂଗ୍ରେସ? ବିରୋଧ କଂଗ୍ରେସ ପ୍ରତ୍ୟେକ ସମୟରେ କରୁଛି। କଂଗ୍ରେସ ସଭା ସମିତିଠୁ ଆରମ୍ଭ କରି ସବୁକିଛି ବିଭିନ୍ନ ସମୟରେ କଂଗ୍ରେସ ଆନ୍ଦୋଳନକୁ ଯାଉଛି। BJD ଦଳ ଏବଂ ଏବେ ଯେଉଁ ବାଲେଶ୍ୱର ଜିଲ୍ଲା ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛି BJD ଦଳ, ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରୁଛୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରୁଛୁ କରୁଛୁ। କାଲିର ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରି କାଲିର ମୁଖ୍ୟମନ୍ତ୍ରୀ ବୁଝିପାରୁନି, କାଲି ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କରୁଛନ୍ତି, ଆମେ ସେଠି କାହିଁକି ବିରୋଧ କରିବୁ? ଗୋଟେ ବାଲେଶ୍ୱର ବିକାଶ କଥା, ବାଲେଶ୍ୱରବାସୀଙ୍କର ବହୁତ ସବୁ ଦିନର ସ୍ୱପ୍ନକୁ କାଲି ସାକାର ହେବାକୁ ଯାଉଛି। କଂଗ୍ରେସ କରିଥିଲା, ଆମର ଭାଗ୍ୟ ତାଙ୍କର ସେ ଉଦ୍ଘାଟନ କରୁଛନ୍ତି, ଚଳିବ? କରିଥିଲା କଂଗ୍ରେସ, ଉଦ୍ଘାଟନ କରୁଛନ୍ତି, ତାପରେ ବି ଆମେ କହୁଛୁ ଆପଣ ଉଦ୍ଘାଟନ କରନ୍ତୁ, ବାଲେଶ୍ୱରବାସୀ କମ୍ ସେ କମ୍ ସୁରୁଖୁରୁରେ ଯିବା ଯାତାୟାତ କରିପାରନ୍ତି।